ନମସ୍କାର, ହ୍ୟାପି ଉତ୍କଳ ଦିବସ। ଆଜି ହେଉଛି ଏପ୍ରିଲ 1। ଏହି ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା। କିନ୍ତୁ ଏହା ଏତେ ସହଜ ନଥିଲା। ଆମ ଓଡ଼ିଶାର କିଛି ଅଂଶ ବଙ୍ଗ ପ୍ରଦେଶର ତ ଆଉ କିଛି ଅଂଶକୁ ତେଲେଙ୍ଗାମାନେ ତାଙ୍କ ପ୍ରଦେଶରେ ମିଶାଇ ଦେବାର ମନ୍ତ୍ରଣା ଚାଲିଥିଲା। କିନ୍ତୁ ଆମ ଓଡ଼ିଶାର ଜନନାୟକମାନେ ଏହା କରେଇ ଦେଇନଥିଲେ। ସମସ୍ତେ ଅଣ୍ଟା ଭିଡ଼ି ଆଗକୁ ବାହାରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମହାରାଜା ଶ୍ରୀ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଏମିତି ଅନେକ କବି, ଲେଖକ, ରାଜା ମହାରାଜାମାନଙ୍କ ଉଦ୍ୟମରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା। ଯାହା ହଉ, ଆମେ ଆଜି ଗର୍ବରେ କହିପାରିବା, ଓଡ଼ିଶା ପ୍ରଦେଶ, ଭାଷା ଓଡ଼ିଆ, ଶୁଣିବାକୁ ଲାଗେ ଭାରି ବଢ଼ିଆ।